ଏତିକି ହେଲା ଆମେ ଆଉ 2-3 ଦିନ ପରେ ନେଇଯିବା। ଚାଲନ୍ତୁ ଲାଉ ଶାଗ ଟିକେ ତୁଳିଦେବା। ବହୁତ ବଡ଼ ବଡ଼ ହେଇଯାଇଛି ଲାଉ ଶାଗ। ଏତିକି ହେଲା। ପୋଇ ଶାଗ ବି ଟିକେ ନେଇଯିବା। ପୋଇ ଶାଗ ତ ବହୁତ ବଡ଼ ବଡ଼ ହେଇଯାଇଛି। 2-3 ଥର କାଟିକି ନେଇଛି। ଦେଖିଲେ ପତ୍ରଗା ଦେଖିଲେ ଲୋଭ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ବାଇଗଣ ବି ହେଇଛି, ବାଇଗଣ ବି ନେଇଯିବା। ଗୋଟେ ବଡ଼ ହେଇଛି, ଆହୁରି ପୋଇ ଶାଗ। ବାଇ ବାଇ।